ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? କ୍ରିସ୍ ଚାଲିଲା ଦଶହରା ବୁଲିବା ପାଇଁ ତା ବାପା ଆଉ ମମିଙ୍କ ସାଙ୍ଗେ। ତ ଫାଷ୍ଟ ଆମେ ଗଲୁ ରସୁଲଗଡ଼। ତ ସେଠି ଆମେ ଠାକୁର ଦେଖିବାକୁ ଗଲୁ। ତ ଦୁର୍ଗା ମେଢ଼ କେତେ ସୁନ୍ଦର ହୋଇଥିଲା। ତ ସେଠି ତ ଛୋଟ ପିଲାଙ୍କ ପାଇଁ ବହୁତ ସାରା ଖେଳିବା ଜିନିଷ ଥିଲା। ତ କ୍ରିସ୍ର ତ ଦେହ ଭଲ ନଥିଲା, ତ ସିଏ କେବଳ ଦେଖିଲା। ଦେଖନ୍ତୁ କ୍ରିସ୍ କେମିତି ଦେଖୁଛି। ତାର ତ ୱାଟର ବୋଟ୍ରେ ବସିବା ପାଇଁ ବହୁତ ହି ଇଚ୍ଛା ହେଲା, କିନ୍ତୁ ବିଚରା କ'ଣ କରିବ, ଦେହ ତ ଭଲ ନାହିଁ। ପୁଣି ଦେଖିଲା ଯେ ବାଲ ଗଣେଶଙ୍କ ଲାଗିଛି ଗାଡ଼ି, ତ ସେଥିରେ ବସିବ ନା ସେ ହନୁମାନଙ୍କ। ତ ମେଳାରେ ତ ବହୁତ ସାରା ଜିନିଷ ଥିଲା। ପାପା ତାକୁ କାଖେଇ କାଖେଇ କାଖ ବଥା ହେଇଗଲା। ଏଇଠି ସେ ଖେଳନା, ଛୋଟ ଛୋଟ ଠାକୁରଙ୍କ ଖେଳନା ନେବାକୁ ଜିଦି କଲା। ତାପରେ ଦେଖୁ, ଏଠି ସୁନ୍ଦର ସୁନ୍ଦର କୁକୁରମାନେ କେମିତି ମୁଣ୍ଡ ବୁଲୁଛନ୍ତି। ତାକୁ ତ ଧରିବ, ପୁଣି ଛୋଟ ଦୋଳିରେ ଖେଳିବ। ଛୋଟ ଦୋଳିରେ ଖେଳିବ ନା ବଡ଼ ଦୋଳି ପାଖକୁ ଯିବ, ଭାବି ଭାବି ତାର ଦିନ ସରିଲା। ତାପରେ ଗଲା, ଦେଖିଲା ବେଲୁନ ପେଁକାଳି ବିକ୍ରି ହେଉଛି। ତାପରେ ସେପଟେ ଦେଖିଲା ବେଳକୁ ବାପରେ, ଡାଇନୋସର! ଏଠି ଟ୍ରାମ୍ପୋଲିନରେ ଟିକେ କୁଦିଲା ସାଙ୍ଗମାନଙ୍କ ସାଙ୍ଗେ। ଜ୍ୱର ତ ହେଇଛି, ମୁଣ୍ଡ ତ ବୁଲଉଥିଲା, ମେଡ଼ିସିନ ଖାଇକି ଯାଇଛି, ତ କିଛି ତ କରିପାରିବନି। ତ ସେମିତି ଧୀରେ ଧୀରେ ଖେଳିବାକୁ ଟ୍ରାଏ କଲି। ଟିକେ ଟିକେ ସାଙ୍ଗମାନଙ୍କୁ ଚାହିଁ ଦେଉଥାଏ, ତ ତାପରେ ପାପା ମମି ଚାହିଁଥାଏ ଯେ ଅଛନ୍ତି ନା ନାହିଁ। ତାପରେ ଟିକେ ଟିକେ ବସି ବସି ଖେଳିବାକୁ ଟ୍ରାଏ କଲି। ଏମିତି ଖେଳୁ ଖେଳୁ ବହୁତ ରାତି ହେଇଯାଇଥିଲା। ତ ଏଇଠି ଛୋଟ ଛୋଟ ପିଲାମାନେ କେମିତି ଖେଳୁଛନ୍ତି। ସିଏ ତାପରେ ଖୋଜୁଛି ତା ପାପା କୁଆଡ଼େ ଗଲେ। ଏଇଠି ତା ପାପା ତାକୁ ହାତ ଧରେଇକି ଖେଳେଇଲେ। ତ ଏଇଟା ଟିକେ ସ୍ଲୋ ମୋସନରେ ହେଇଗଲା। ପିଲାଟାର ମନେ ରହିବ କେମିତି ଯେ 2023ରେ ସେ ଯାଇଥିଲା ଦଶହରା ବୁଲି, ଆଉ ଦଶହରା ବୁଲିରେ ସେଠି ଟ୍ରାମ୍ପୋଲିନରେ ଖେଳିଥିଲା। ତ ସେଥିପାଇଁ ତାର ଟିକେ ୟାଦଗାର କରିବା ପାଇଁ। ତାପରେ ଟିକେ ସାହସ ହେଲା, ପାପାର ହାତ ଧରି ତାପରେ ଖେଳିବାକୁ ଟ୍ରାଏ କଲା। ଧୀରେ ଧୀରେ ଗୋଡ଼ ଉପରକୁ କରିକି ଡେଇଁବାରେ ଲାଗିଲା। ଦେଖିଲା ପିଲାମାନେ କେମିତି ଡେଉଛନ୍ତି, ତାଙ୍କଠୁ ଶିଖିକି ଖେଳର ମଜା ନେଲା। ଲାଗୁଛି ଯେମିତି କ୍ରିସ୍ର ଦୁଇଟା ଡେଣା ଲାଗିଯାଇଛି, ସେ ଖଣ୍ଡି ଉଡ଼ା ଦେଉଛି। ଦେଖ କେତେ ମଜା ନେଉଛି, କି ଖୁସି, ହସରେ ଦାନ୍ତ ଯାଉଛି। ତାପରେ ସ୍କେଲିଟନ୍ ବାବୁ ଆସିଲେ। ତାଙ୍କୁ ବାଏ ବାଏ କରି ପାପା ସାଙ୍ଗେ, ଡର ତ ଲାଗୁଥିଲା, କିନ୍ତୁ ପାପା ଥିଲେ ବୋଲି ଷ୍ଟ୍ରଙ୍ଗ ହେଇକି ତାକୁ ବାଏ କଲେ। କେତେ